କଲରା ନାଁ ଶୁଣି ମୁହଁ ବୁଲାଉଥିବା ଲୋକ ବି ଏହି ଚୂରା ଖାଇଲେ ଆହୁରି ମାଗିବେ। ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ଗୋଟେ ବହୁତ ହି ଟେଷ୍ଟି ଆଉ ଡିଫରେଣ୍ଟ ରେସିପି ଯାହାର ନାଁ ହେଲା କଲରା ବଡ଼ି ଚୂରା। ରେସିପି ପାଇଁକା ମୋତେ କଲରା, ବଡ଼ି, ପିଆଜ, ରସୁଣ ଆଉ କଞ୍ଚାଲଙ୍କା ବାସ୍ ଏତିକି ଜିନିଷ ହିଁ ଦରକାର। ଏସବୁକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇ ଗୋଟେ ଦରଦରା ପିସିଦେବା, ଯେମିତିକି ହାତକୁ ଟେକ୍ସଚରଟା ଫିଲ୍ ହେଉଥିବ। ସେମିତି ଦେଖନ୍ତୁ, ଦରଦରା ପୁରା କୋର୍ସଲି ଗ୍ରାଇଣ୍ଡ କରିବାନି। ତାପରେ କଢ଼ାରେ ତେଲ ନେଇ ସୋରିଷ ତେଲ ନେବା, ସେଥିରେ ଜିରା ଦେଇ ବାଟିଥିବା କଲରାକୁ ସେଥିରେ ଦେଇଦେବା, ଆଉ କିଛି ହଳଦୀ ଆଉ ଲୁଣ, ବାସ୍ ଏତିକି ଜିନିଷ। ଆଉ ତାପରେ ଆମେ ତାକୁ ଭଲରେ ହାଇ ଫ୍ଲେମ୍ରେ ଭାଜିବା। ଯେହେତୁ ଏଇଟା ଗ୍ରାଇଣ୍ଡ ହେଇଛି, ଏଇଟା କଢ଼ାରେ ଚିପକିବ। ତାର ପାଣି ଅଂଶ ଯେତେ ଶୁଖି ଶୁଖିଯିବ, କଲରାଟା ସେତେ ଖୋଲି ଖୋଲି ଯିବ। ଦେଖନ୍ତୁ କେତେ ଝୁରଝୁରା ଭଳିଆ ହେଇଯିବ। ଦେଖନ୍ତୁ ଏଇଠି ଆମର ଏବେ କଲରା ରେଡ଼ି ହେଇଯାଇଛି। ବାସ୍ 5 ମିନିଟ୍ରେ ଗୋଟେ ଭାତ ସହିତ ଖାଇବା ପାଇଁକା ସାଇଡ଼୍ ଡିଶ୍ ରେଡ଼ି। ଭାତ ସହିତ ଏଇ କଲରା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଘରେ ଥିବା ସାଧାରଣ ଜିନିଷରେ ଏମିତି ଟେଷ୍ଟି ରେସିପି ବନାନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଆହୁରି ଓଡ଼ିଆ ରେସିପି ପାଇଁକା ମୋ ସହିତ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।